କ୍ଲାସରେ ବେଶ ସମୀକରଣର କିଛି ବେସିକ୍ କନସେପ୍ଟ ବିଷୟରେ ଜାଣିଥିଲେ। ଆଜି ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା। ଏକ ନମ୍ବର କ୍ୱେଶ୍ଚିନ୍ଟା ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟା ବାଛି ଶୂନ୍ୟ ସ୍ଥାନ ପୂରଣ କର। ଗୋଟିଏ ସମୀକରଣ ଦେଇଦେଇଛି, ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଟୁ ଜିରୋ, ତା'ର ଅନ୍ୟାନ୍ୟ ସମାଧାନ ଆମେ ବାହାର କରିବା। ସମୀକରଣଟି ହେଲା, ଏକ ନମ୍ବର ଦେଇଛି ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଟୁ ଜିରୋ ଦେଇଛି, ଆର ଅନନ୍ୟ ସମାଧାନ ନିର୍ଣ୍ଣୟ କର। ଅନନ୍ୟ ସମାଧାନ ନିର୍ଣ୍ଣୟ କରିବା ମାନେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ୱାଇ, ମାନେ ଗୋଟେ ପ୍ଲସ୍ ହେଲେ ଅନ୍ୟଟି ମାଇନସ୍ ହେବ। ତ ଏକ୍ସ ହେଇଯିବ ମାଇନସ୍ ଫୋର୍, ୱାଇ ହେଇଯିବ ପ୍ଲସ୍ ଫୋର୍। ଏଇଟା ହେଲା ସମାଧାନ। ଏକ ନମ୍ବର ସେକେଣ୍ଡ ଆଇରେ ଦେଇଛି ଏକ୍ସ ମାଇନସ୍ ଟୁ ୱାଇ ଇକ୍ୱାଲ୍ ଟୁ ଜିରୋ, ଏହି ସମୀକରଣର ଅନ୍ୟତମ ସମାଧାନ ବାହାର କରିବା ହେଲା। ସେକେଣ୍ଡ ଆଇ ଦେଇଛି, ଏକ ନମ୍ବର ସେକେଣ୍ଡ ଆଇ ଦେଖ, ସେକେଣ୍ଡ ଆଇ ଦେଇଛି ଏକ୍ସ ମାଇନସ୍ ଟୁ ୱାଇ ଇକ୍ୱାଲ୍ ଟୁ ଜିରୋ, ସମୀକରଣଟା ଦେଇଦେଇଛି। ଯଦି ଆମେ ଏକ୍ସର ମୂଲ୍ୟ କାଢ଼ିବା ତାହେଲେ ଏକ୍ସଟା ଏକ୍ସ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ଟୁ ୱାଇଟା ସେପଟକୁ ପଡ଼ିବ, ହେଇଯିବ ପ୍ଲସ୍ ଟୁ ୱାଇ, ମାନେ ୱାଇର ଦୁଇ ଗୁଣ ହେଉଛି ଏକ୍ସ। ଏମିତି ଏଠି କ'ଣ ହେବ? ଅପସନ୍ ଚାରିଟା ଦେଇଛି, ଆମେ ଯଦି ୱାଇକୁ ଦୁଇ ନେବା, ଏକ୍ସ ହେଇଯିବ କେତେ, ୱାଇର ଦୁଇ ଗୁଣ ମାନେ ଟୁ ଇଣ୍ଟୁ ଟୁ ସମାନ ଫୋର୍, ତାହେଲେ ସମାଧାନ କ'ଣ ହେଇଯିବ? ଏକ୍ସ ୱାଇ, ସମାଧାନ ଏକ୍ସ ୱାଇ, ଏକ୍ସ ହେଇଯିବ ଫୋର୍, ୱାଇ ହେଇଯିବ ଟୁ, ତାହେଲେ ଫୋର୍ ଟୁ ହେଉଛି ତା'ର ସମାଧାନ। ଏକ ନମ୍ବର ଥାର୍ଡ଼ ଆଇ ଦେଖ, ସମୀକରଣଟା ଦେଇଛି ଟୁ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଟୁ ଇକ୍ୱାଲ୍ ଟୁ ଜିରୋ, ସମୀକରଣଟା ଦେଇଦେଇଛି, ଆମେ ତା'ର ଅନନ୍ୟ ସମାଧାନ ବାହାର କରିବା। ଯଦି ଅପସନ୍ ଚାରିଟା ଦେଇଦେଇଛି, ଅପସନ୍ ଚାରିଟା ମଧ୍ୟରୁ ଏକ୍ସ ୱାଇର ମୂଲ୍ୟ ଆମେ ବାହାର କରିବା। ସମୀକରଣଟା ଦେଇଛି ଟୁ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଟୁ ଇକ୍ୱାଲ୍ ଟୁ ଜିରୋ। ଯଦି ଆମେ ଏକ୍ସର ମୂଲ୍ୟ କାଢ଼ିବା ତାହେଲେ ଏକ୍ସ ଗୋଟେ ସାଇଡ଼୍ରେ ରହିବ, ଆଉ ଯେଉଁ ସବୁ ରହିଲା ଏଠି ପ୍ଲସ୍ ୱାଇ ଆଉ ପ୍ଲସ୍ ଟୁ ସେଇଟା ଇକ୍ୱାଲ୍ ଟୁର ସେପଟକୁ ପଳାଇବ। ଟୁ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ପ୍ଲସ୍ ୱାଇଟା ଇକ୍ୱାଲ୍ ଟୁର ସେପଟକୁ ଗଲେ ମାଇନସ୍ ୱାଇ, ପ୍ଲସ୍ ଟୁଟା ସେପଟକୁ ଗଲେ ମାଇନସ୍ ଟୁ। ଏକ୍ସର ମୂଲ୍ୟ କାଢ଼ିବାର ଅଛି, ଏକ୍ସ ସାଙ୍ଗରେ ଟୁଟା ଗୁଣ ହେଇଛି, ସେପଟୁ ଯାଇ ହରା ହେଇଯିବ। ଏକ୍ସ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ୱାଇ ମାଇନସ୍ ଟୁ ବାଇ ଟୁ, ତାହେଲେ ଏଠି ଆମେ ୱାଇର ମୂଲ୍ୟ ମାଇନସ୍ ଟୁ ନେବା, ମାଇନସ୍ ଅଫ୍ ମାଇନସ୍ ଟୁ କେତେ ହେଇଯିବ, ମାଇନସ୍ ଟୁ ବାଇ ଟୁ, ମାଇନସ୍ ମାଇନସ୍ ପ୍ଲସ୍ ଟୁ, ଏଠି ରହିଲା ମାଇନସ୍ ଟୁ ବାଇ ଟୁ, ପ୍ଲସ୍ ଟୁ ମାଇନସ୍ ଟୁ କ୍ୟାନସେଲ୍ ହେଇଯିବ, ଜିରୋ ଜିରୋ ବାଇ ଟୁ ହେଇଯିବ ଜିରୋ। ତାମାନେ ଏକ୍ସର ମୂଲ୍ୟ ହେଇଗଲା ଜିରୋ, ୱାଇ ହେଇଗଲା ମାଇନସ୍ ଟୁ, ସମାଧାନଟି ହେଇଯିବ ସମାଧାନ ଏକ୍ସ ୱାଇ ଜିରୋ ମାଇନସ୍ ଟୁ। ବଟା କ୍ୱେଶ୍ଚିନ୍ ଦେଇଛି, ଏକ୍ସ ମାଇନସ୍ ଫୋର୍ ୱାଇ ପ୍ଲସ୍ ୱାନ୍ ଇକ୍ୱାଲ୍ ଟୁ ଜିରୋ, ଏଇ ସମୀକରଣଟା ଦେଇଦେଇଛି, ତାପରେ ଆମେ ଏକ୍ସର ମୂଲ୍ୟ କାଢ଼ିବା। ଆଇଭିର ସମୀକରଣଟା ଦେଇଦେଇଛି ଏକ୍ସ ମାଇନସ୍ ଫୋର୍ ୱାଇ ପ୍ଲସ୍ ୱାନ୍ ଇକ୍ୱାଲ୍ ଟୁ ଜିରୋ, ସମୀକରଣଟା ଦେଇଦେଇଛି, ଆମେ ଏକ୍ସର ମୂଲ୍ୟ କାଢ଼ିବା। ଏକ୍ସର ମୂଲ୍ୟ କାଢ଼ିବା ମାନେ ଏକ୍ସ ରହିଲା ଗୋଟେ ପଟେ, ମାଇନସ୍ ଫୋର୍ ୱାଇ ଆଉ ପ୍ଲସ୍ ୱାନ୍ଟା ଇକ୍ୱାଲ୍ ଟୁର ସେପଟକୁ ଯିବ, ମାଇନସ୍ ଫୋର୍ ୱାଇଟା ଇକ୍ୱାଲ୍ ଟୁର ସେପଟକୁ ଗଲେ ହେଇଯିବ ପ୍ଲସ୍ ଫୋର୍ ୱାଇ, ପ୍ଲସ୍ ୱାନ୍ଟା ସେପଟକୁ ଗଲେ ହେଇଯିବ ମାଇନସ୍ ୱାନ୍, ତାମାନେ ଏକ୍ସର ମୂଲ୍ୟଟା ହେଇଗଲା କେତେ, ମାଇନସ୍ ଫୋର୍ ୱାଇ ଫୋର୍ ୱାଇ ମାଇନସ୍ ୱାନ୍। ଗୋଟା କ୍ୱେଶ୍ଚିନ୍ ଦେଇଛି, ଟୁ ଏକ୍ସ ମାଇନସ୍ ୱାଇ ପ୍ଲସ୍ ଟୁ ଇକ୍ୱାଲ୍ ଟୁ ଜିରୋ ହେଲେ ୱାଇର ମୂଲ୍ୟ ନିର୍ଣ୍ଣୟ କର, ତାମାନେ ସମୀକରଣଟା ଦେଇଦେଇଛି, ଆମେ ଏଥିରୁ ୱାଇ ବାହାର କରିବା। ପୂର୍ବ କ୍ୱେଶ୍ଚିନ୍ଟାରେ ସମୀକରଣଟା ଦେଇଥିଲା ଏକ୍ସର ମୂଲ୍ୟ କାଢ଼ୁଥିଲେ, ଏବେ ଏଇ କ୍ୱେଶ୍ଚିନ୍ଟାରେ ସମୀକରଣ ଦେଇଛି ଆମେ ୱାଇର ମୂଲ୍ୟ କାଢ଼ିବା। ତାହେଲେ ଭି ନମ୍ବର ଇକ୍ୱେସନ୍ଟା ଦେଇଛି ଟୁ ଏକ୍ସ ମାଇନସ୍ ୱାଇ ପ୍ଲସ୍ ଟୁ ଇକ୍ୱାଲ୍ ଟୁ ଜିରୋ, ଏଥିରେ ଏଇ ସମୀକରଣଟିରେ ଆମେ ୱାଇର ମୂଲ୍ୟ କାଢ଼ିବା। ୱାଇର ମୂଲ୍ୟ କାଢ଼ିବା ପାଇଁ ୱାଇ ଗୋଟେ ସାଇଡ଼୍ରେ ରହିଲା, ମାଇନସ୍ ୱାଇ ସେପଟକୁ ଟୁ ଏକ୍ସ ଆଉ ପ୍ଲସ୍ ଟୁଟା ପଳେଇବ, ପ୍ଲସ୍ ଟୁ ଏକ୍ସଟା ସେପଟକୁ ଗଲେ ହେଇଯିବ ମାଇନସ୍ ଟୁ ଏକ୍ସ, ପ୍ଲସ୍ ଟୁଟା ସେପଟକୁ ଗଲେ ହେଇଯିବ ମାଇନସ୍ ଟୁ, ମାଇନସ୍ ୱାଇ ଦେଇଛି ଆମେ, କିନ୍ତୁ ୱାଇର ମୂଲ୍ୟ କାଢ଼ିବା ତାହେଲେ ମାଇନସ୍ ୱାଇ ସାଙ୍ଗରେ ଆମେ ଗୋଟେ ମାଇନସ୍ ଚିହ୍ନଟା ଗୁଣିଦେବା, ଏପଟେ ମଧ୍ୟ ସେୟା କରିବା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍
एटी गला 2x प्लस 2 ताले y रा मूल्य हो गला 2x प्लस 2 एटी समीकरण टा देछि x माइनस 2y प्लस 3 इक्वल टू 0 एटी y रा मूल्य बाहर करबा y रा मूल्य बाहर करिया माने y गोटे साइड रे रहइबो आ जा रहइबो से इक्वल टू रे से पटु को जीवो माइनस 2y रहला x आ प्लस 3 टा इक्वल टू रे से पटु को जीवो प्लस x टा इक्वल टू से पटु गले माइनस x प्लस 3 टा गले माइनस 3 y टा 2 माइनस 2 संगे गुणा हेछि माइनस टू टाइम से पटे हराइज माइनस एक्स माइनस थ्री बाय माइनस टू बाकू आम लिखिपर वन बाय टू एक्स माइनस थ्री माइनस टोटाली उपर कमन निया माइनस वन बाय टू एक्स प्लस थ्री हूँ वाइर मूल्य।